ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣରେ ପଦ କେତେ ପ୍ରକାର ଓ କ'ଣ କ'ଣ ରହିଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ପ୍ରଶ୍ନ ଗୁଡ଼ିକ ଆଗାମୀ ଓଡ଼ିଶା ପୋଲିସ ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ଚାକିରି ବା ପରୀକ୍ଷାରେ ଆପଣଙ୍କୁ ବହୁତ ସାହାଯ୍ୟ ବା ସହାୟକ ହୋଇପାରେ। ତ ଆରମ୍ଭ କରିବା। ତ ପ୍ରଥମ ପଦ ରହିଛି ବିଶେଷ୍ୟ ପଦ, ବା ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ କିମ୍ବା ପ୍ରାଣୀ ଆଦିର ନାମ ବୁଝାଏ। ଉଦାହରଣ, ରାମ ଜଣେ ବ୍ୟକ୍ତିର ନାମ, କଟକ ଗୋଟେ ସ୍ଥାନର ନାମ, ପୁଣି ବହି ଗୋଟେ ବସ୍ତୁର ନାମ, ପୁଣି ଗଛ ଗୋଟେ କ'ଣ ନା ଗଛ ଗୋଟେ ପ୍ରାଣୀ ନୁହେଁ, ଏକ ଉଦ୍ଭିଦର ନାମ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ବିଶେଷ୍ୟ ପଦଟି କେଉଁଟି? ନା ଅପସନ୍ ଦେଇଛି ସୁନ୍ଦର, ଦୌଡ଼ିଲା, ରାମ, ଧୀରେ। ତ ଏଠାରେ ସୁନ୍ଦର କ'ଣ ନା ସୁନ୍ଦର ଗୋଟେ ଗୁଣକୁ ବୁଝାଏ, ସେ ସୁନ୍ଦର ଗୋଟେ ବିଶେଷଣ ପଦ ହେବ। ଦୌଡ଼ିଲା, ଦୌଡ଼ିଲା କ'ଣ ନା ଏହା ଗୋଟେ କାମକୁ ବୁଝାଏ, ତେଣୁ ଏହା ଗୋଟେ କ୍ରିୟାପଦ ହେବ। ପୁଣି ରାମ ଗୋଟେ ବ୍ୟକ୍ତିର ନାମ, ଯାହାକି ବିଶେଷ୍ୟ ପଦ। ବୁଝିପାରିଲ? ତ ଧୀରେ, ଧୀରେ କ'ଣ ନା ଧୀରେ ଗୋଟେ କାମ କେମିତି ହେଲା ବୁଝାଏ, ଏହା କ୍ରିୟା ବିଶେଷଣ। ତାର ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ସି। ନିମ୍ନଲିଖିତ ମଧ୍ୟରୁ ବିଶେଷ୍ୟ ପଦଟି କେଉଁଟି? ନା ରାମ। ବୁଝିପାରିଲ? ଯେହେତୁ ରାମ ଗୋଟେ ବ୍ୟକ୍ତିର ନାମ, ତ ସେଇଟା ବିଶେଷ୍ୟ ପଦ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କଟକ କେଉଁ ପ୍ରକାର ପଦ? ନା କଟକ, ଏଠାରେ କଟକ ଗୋଟିଏ ସ୍ଥାନର ନାମ, ବା ଯେଉଁ ପଦ ବ୍ୟକ୍ତି, ବସ୍ତୁ କିମ୍ବା ପ୍ରାଣୀର ନାମ ବୁଝାଏ, ତାହାକୁ କ'ଣ ନା ବିଶେଷ୍ୟ ପଦ କୁହାଯାଏ। ତ କଟକ କେଉଁ ପ୍ରକାର ପଦ? ନା ଏଇଠି ବିଶେଷ୍ୟ ପଦ, ତେଣୁ କଟକ ହେଲା ବିଶେଷ୍ୟ ପଦ। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ପୁଣି 3 ନମ୍ବର ଦେଲା, ଗାଈ ଘାସ ଖାଏ ବାକ୍ୟରେ ବିଶେଷ୍ୟ ପଦଟି କେଉଁଟି? ନା ଏହି ବାକ୍ୟରେ ଗାଈ ଗୋଟିଏ ପ୍ରାଣୀର ନାମ ଏବଂ ଘାସ ଗୋଟିଏ ବସ୍ତୁର ନାମ, ତେଣୁ ଏଇ ଦୁଇଟି ବିଶେଷ୍ୟ ପଦ। ଖାଏ ହେଉଛି ଏଇଠି କ୍ରିୟାପଦ। ତେଣୁ ଏଇଠି ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ଡିଟା, ଗାଈ ଓ ଘାସ। ଗାଈ ଘାସ ଖାଏ ବାକ୍ୟରେ ବିଶେଷ୍ୟ ପଦଟି କେଉଁଟି? ନା ଅପସନ୍ ନମ୍ବର ଡି, ଗାଈ ଘାସ ଖାଏ। ବୁଝିପାରିଲ? ପୁଣି 2 ନମ୍ବରରେ ଆସିଲା ସର୍ବନାମ ପଦ ବା ନା ସର୍ବନାମ ପଦ କ'ଣ? ଦେଖ, ସର୍ବନାମ ପଦ ହେଉଛି ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହାର ହୁଏ। ଯେପରିକି ଏକ୍ଜାମ୍ପଲ୍ ଦେଇଛି ଏଠି, ମୁଁ, ତୁମେ, ସେ, ସେମାନେ। ତ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ ସର୍ବନାମ ପଦଟି କେଉଁଟି? ନା ସେ ଅପସନ୍ ଦେଇଛି ରାମ। ଏଇଠି କ'ଣ ନା ରାମ ଜଣେ ବ୍ୟକ୍ତିଙ୍କ ନାମ, ତେଣୁ ଏହା ବିଶେଷ୍ୟ ପଦ। ପୁଣି ସେ, ଏଇଠି ସେ ଗୋଟେ ବ୍ୟକ୍ତିଙ୍କ ନାମ ବଦଳରେ ବ୍ୟବହାର ହୁଏ, ତେଣୁ ଏହା ସର୍ବନାମ ପଦ। ବୁଝିପାରିଲ? ପୁଣି ଏଇଠି ସୁନ୍ଦର କ'ଣ ନା ସୁନ୍ଦର କାହାର ଗୁଣ କହୁଛି, ତେଣୁ ଏହା ବିଶେଷଣ ପଦ। ପୁଣି ଅପସନ୍ ଡି ଦେଲା ଦୌଡ଼େ। ତ ଦୌଡ଼େ କ'ଣ ନା ଗୋଟେ କାମକୁ ବୁଝାଉଛି, ତେଣୁ ଏହା କ୍ରିୟାପଦ। ତାର ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ବି, ଯାହାକି ସେ। ସର୍ବନାମ ପଦର ବିଶେଷ୍ୟ ବଦଳରେ ବ୍ୟବହାର ହେଉଥିବା। ତ ନିମ୍ନଲିଖିତ ମଧ୍ୟରୁ ସର୍ବନାମ ପଦ ହେଉଛି ସେ। ବୁଝିପାରିଲ? ତ ନେକ୍ସଟ ଦେଖିବା। ତ ଏଠାରେ ସେ ଦେଲା, ମୁଁ ସ୍କୁଲ ଯାଉଛି ବାକ୍ୟରେ ସର୍ବନାମ ପଦଟି କେଉଁଟି? ନା ଦେଖ, ଏଇଠି ମୁଁ କ'ଣ ନା ନିଜକୁ ବୁଝାଉଛି, ତେଣୁ ଏହା ସର୍ବନାମ ପଦ। ପୁଣି ସ୍କୁଲ କ'ଣ ନା ସ୍କୁଲ ଗୋଟିଏ ସ୍ଥାନର ନାମ, ତେଣୁ ଏହା ଗୋଟେ ବିଶେଷ୍ୟ ପଦ। ଯାଉଛି, ପୁଣି ଏଇଟା କ'ଣ ନା ଯାଉଛି ଗୋଟିଏ କାମକୁ ବୁଝାଉଛି, ତେଣୁ ଏହା କ୍ରିୟାପଦ। ତେଣୁ ଠିକ୍ ଆନ୍ସରଟା କେଉଁଟା ହେବ? ନା ଅପସନ୍ ନମ୍ବର ଏ। ବୁଝିପାରିଲ? ଯାହାକି ମୁଁ। ନେକ୍ସଟ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବନାମ ପଦର ଉଦାହରଣ? ନା ଦେଖ, ବହି, ବହି ଗୋଟିଏ ବସ୍ତୁର ନାମ, ତେଣୁ ଏହା ବିଶେଷ୍ୟ ପଦ। ପୁଣି ଗଛ, ଗଛ ମଧ୍ୟ ଗୋଟେ ବିଶେଷ୍ୟ ପଦ। ପୁଣି ସେମାନେ ଦେଲା, ସେମାନେ କ'ଣ ନା ବ୍ୟକ୍ତିମାନଙ୍କ ନାମ ବଦଳରେ ବ୍ୟବହାର ହୁଏ, ତେଣୁ ଏହା ସର୍ବନାମ ପଦ। ବୁଝିପାରିଲ? ପୁଣି ଭଲ ଦେଇଛି, ଭଲ କ'ଣ ନା ଭଲ ଗୋଟେ ଗୁଣକୁ ବୁଝାଏ, ତେଣୁ ଏହା ବିଶେଷଣ ପଦ। ତାର ଠିକ୍ ଆନ୍ସରଟା କେଉଁଟା ହେବ? ନା ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ସି। ବୁଝିପାରିଲ? ଯାହାକି ସେମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବନାମ ପଦର ଉଦାହରଣ? ନା ସେମାନେ। ପୁଣି ନେକ୍ସଟ ଦେଖିବା। ପୁଣି 3 ନମ୍ବର ଦେଲା ବିଶେଷଣ ପଦ। ବିଶେଷଣ ପଦ ହେଉଛି ସେହି ପଦ ଯାହା ବିଶେଷ୍ୟ କିମ୍ବା ସର୍ବନାମର ଗୁଣ, ଦୋଷ, ରଙ୍ଗ କିମ୍ବା ଅନ୍ୟ ଅବସ୍ଥାକୁ ବୁଝାଇଥାଏ। ତ ଉଦାହରଣ ଦେଇଛି, ଭଲ ପିଲା, ଲାଲ ଫୁଲ, ତିନୋଟି ବହି। ତ ଏଠାରେ ଭଲ ପିଲା କାହାକୁ ବୁଝାଏ ନା ଏଠାରେ ଭଲ ପିଲା ହେଉଛି ଗୋଟେ ଗୁଣକୁ କହୁଛି। ପୁଣି ଲାଲ ଫୁଲ ଏଇଠି କ'ଣ ନା ଲାଲ ଫୁଲର ରଙ୍ଗ କହୁଛି। ପୁଣି ତିନୋଟି ବହି ଏଇଠି କ'ଣ ନା ତିନୋଟି ବହିର ସଂଖ୍ୟା କହୁଛି। ତ ସେ ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ ବିଶେଷଣ ପଦଟି କେଉଁଟି? ନା ଦେଖ, ଅପସନ୍ ଦେଲା ରାମ, ସୁନ୍ଦର, ସେ, ଯାଏ। ତ ଠିକ୍ ଆନ୍ସରଟା କେଉଁଟା ହେବ ନା ଏଇଠି ଅପସନ୍ ନମ୍ବର ବି, ଯାହାକି ସୁନ୍ଦର। ଉଦାହରଣ ଦେଇଛି ଭଲ ପିଲା, ଲାଲ ଫୁଲ, ତିନୋଟି ବହି। ତ ତାର ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ବି, ଯାହାକି ସୁନ୍ଦର। କାରଣ ସୁନ୍ଦର କାହାର ଗୁଣକୁ ବୁଝାଏ, ଯେପରିକି ସୁନ୍ଦର ଫୁଲ, ସୁନ୍ଦର ଘର। ସେଥିପାଇଁ ଆର ଠିକ୍ ଆନ୍ସର ହେବ ସୁନ୍ଦର ବିଶେଷଣ ପଦ। ବୁଝିପାରିଲ? ଗୋଟେ ନେକ୍ସଟ ଦେଖିବା। ସେ କୋଶ୍ଚିନ୍ ଦେଇଛି, ରୀନା ଏକ ସୁନ୍ଦର ଫୁଲ ଆଣିଲା, ବାକ୍ୟରେ ବିଶେଷଣ ପଦଟି କେଉଁଟି? ନା ଦେଖ, ରୀନା ଏକ ଫୁଲ ଆଣିଲା। ଏଠି ରୀନା କ'ଣ ନା ରୀନା ଗୋଟେ ବ୍ୟକ୍ତିଙ୍କ ନାମ, ତେଣୁ ଏହା ବିଶେଷ୍ୟ ପଦ। ପୁଣି ଫୁଲ, ଫୁଲ ଗୋଟିଏ ବସ୍ତୁର ନାମ, ତେଣୁ ଏହା ବିଶେଷ୍ୟ ପଦ। ପୁଣି ସୁନ୍ଦର ଏଇଠି କ'ଣ ନା ସୁନ୍ଦର ଗୋଟିଏ ଗୁଣକୁ ବୁଝାଉଛି, ତେଣୁ ଏହା ବିଶେଷଣ ପଦ। ପୁଣି ଡିରେ ଦେଲା ଆଣିଲା। ନା ଆଣିଲା କ'ଣ? ଆଣିଲା ଗୋଟେ କାମକୁ ବୁଝାଉଛି, ତେଣୁ ଏହା କ୍ରିୟାପଦ। ତାର ଠିକ୍ ଆନ୍ସରଟା ହେବ ଆମର ଅପସନ୍ ନମ୍ବର ସି, ଯାହାକି ସୁନ୍ଦର। ବୁଝିପାରିଲ? ସୁନ୍ଦର ଗୋଟେ ବିଶେଷଣ ପଦ। ପୁଣି 3 ନମ୍ବର କୋଶ୍ଚିନ୍ ଦେଲା, ମୋ ପାଖରେ ତିନୋଟି ବହି ଅଛି, ବାକ୍ୟରେ ବିଶେଷଣ ପଦଟି କେଉଁ? ଅପସନ୍ ନମ୍ବର ଏଟା ଦେଲା ମୋ। ତ ମୋ ହେଉଛି ଏଠି ସର୍ବନାମ ପଦ। ପୁଣି ତିନୋଟି, ତିନୋଟି କ'ଣ ନା ତିନୋଟି ଏଇଠି ତିନୋଟି ବହିର ସଂଖ୍ୟା ବୁଝାଉଛି, ତେଣୁ ଏହା ବିଶେଷଣ ପଦ। ପୁଣି ସି ନମ୍ବର ଦେଲା ବହି। ତ ବହି ଏକ ବସ୍ତୁର ନାମ, ତେଣୁ ଏହା ବିଶେଷ୍ୟ ପଦ। ପୁଣି ଡି ନମ୍ବର ଦେଲା ଅଛି। ଅଛି ଏକ କ୍ରିୟାକୁ ବୁଝାଉଛି, ତେଣୁ ଏହା କ୍ରିୟାପଦ। ବୁଝିପାରିଲ? ଠିକ୍ ଆନ୍ସରଟା ହେବ ଆମର ଅପସନ୍ ନମ୍ବର ବି। ମୋ ପାଖରେ ତିନୋଟି ବହି ଅଛି, ବାକ୍ୟରେ ବିଶେଷଣ ପଦଟି କେଉଁଟି ନା ତିନୋଟି। ବୁଝିପାରିଲ? ତ ନେକ୍ସଟ ଦେଖିବା। 4 ନମ୍ବର ଦେଲା କ୍ରିୟାପଦ ବା କ୍ରିୟାପଦ କ'ଣ? ନା ଦେଖ, କ୍ରିୟାପଦ ହେଉଛି କୌଣସି କାର୍ଯ୍ୟ ବା ଘଟଣାବଳୀକୁ ବୁଝାଏ, ଯେପରିକି ଖାଏ, ଯାଏ, ପଢ଼ୁଛି, ଖେଳିଲା। ଏହିସବୁ ଶବ୍ଦ କୌଣସି ନା କୌଣସି କାମରେ ହେଉଥିବା ଦର୍ଶାଉଛି। ତ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କ୍ରିୟାପଦଟି କେଉଁଟି? ନା ଦେଖ, ନା ଅପସନ୍ ନମ୍ବର ସେଇଟା ହେବ, ଯାହାକି ପଢ଼ୁଛି କ୍ରିୟାପଦ। ବୁଝିପାରିଲ? ଯାହାକି ଖାଏ, ଯାଏ, ପଢ଼ୁଛି, ଖେଳିଲାକୁ ବୁଝାଏ। ତ ଏଇଟା କ'ଣ ନା ଗୋଟେ, ତ ଏ ଶବ୍ଦ କ'ଣ ନା କୌଣସି ନା କୌଣସି କାମକୁ ବୁଝାଏ। ତେଣୁ ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ସେ, ଯାହାକି ପଢ଼ୁଛି। ବୁଝିପାରିଲ? ଏଇଟା ହେଲା କ୍ରିୟାପଦଟି। ପୁଣି ଦେଖିବା। ତ କୋଶ୍ଚିନ୍ ଦେଲା, ରାମ ପ୍ରତିଦିନ ସ୍କୁଲ ଯାଏ, ବାକ୍ୟର କ୍ରିୟାପଦଟି କେଉଁ? ଚାରୋଟି ଅପସନ୍ ଦେଇଛି। ଏଇଠି ରାମ କ'ଣ ନା ରାମ ହେଉଛି ଗୋଟିଏ ବ୍ୟକ୍ତିର ନାମ। ପୁଣି ପ୍ରତିଦିନ, ପ୍ରତିଦିନ କ'ଣ ନା ସମୟକୁ ବୁଝାଉଛି। ପୁଣି ସ୍କୁଲ, ସ୍କୁଲ ହେଉଛି ଏକ ସ୍ଥାନ। ଯାଏଟା କ'ଣ ନା ଯାଏ ହେଉଛି ଏକ କ୍ରିୟାପଦ। ଏଇଠି ଯାଏ କ'ଣ ବୁଝାଉଛି ନା ଯାଏ ରାମ କରୁଥିବା କାମକୁ ବୁଝାଉଛି। ଯେହେତୁ ଏହା ଏକ କାର୍ଯ୍ୟକୁ ବୁଝାଉଛି, ତେଣୁ ଯାଏ ହେଉଛି କ୍ରିୟାପଦ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୀମା ଗୀତ ଗାଉଛି, ଏହି ବାକ୍ୟରେ କ୍ରିୟାପଦଟି କେଉଁଟି? ନା ଦେଖ, ଏହି ବାକ୍ୟରେ ସୀମା ହେଉଛି ଗୋଟିଏ ବ୍ୟକ୍ତିର ନାମ। ପୁଣି ଗୀତ ହେଉଛି ଗୋଟିଏ ବସ୍ତୁର ନାମ। ଗାଉଛି କ'ଣ ନା ଗାଉଛି କାହାକୁ ବୁଝାଉଛି? ନା ଗାଉଛି ଅର୍ଥାତ୍ ଗାଇବା ଚାଲିଛି, ଏହା ଏକ କାର୍ଯ୍ୟକୁ ବୁଝାଉଛି। ତେଣୁ ଆର ଠିକ୍ ଆନ୍ସରଟା ହେବ ଅପସନ୍ ନମ୍ବର ସି, ଯାହାକି ଗାଉଛି। ତ ସୀମା ଗୀତ ଗାଉଛି ବାକ୍ୟରେ କ୍ରିୟାପଦଟି କେଉଁଟି? ନା ଗାଉଛି। ବୁଝିପାରିଲ? ତ ଏଇଠି ମନେ ରଖ ଯେ ଯେଉଁ ଶବ୍ଦ କାମ, କାର୍ଯ୍ୟ କିମ୍ବା ଘଟଣା ବଳକୁ ବୁଝାଏ, ସେହି ପଦକୁ କ୍ରିୟାପଦ କୁହାଯାଏ। ବୁଝିପାରିଲ? ଯଥା ଯାଏ, ଗାଉଛି, ଖାଏ, ପଢ଼େ, ଖେଳେ ଇତ୍ୟାଦିକୁ। ପୁଣି ନେକ୍ସଟ ଦେଖିବା। ପୁଣି 5 ନମ୍ବର ଦେଲା, ଅବ୍ୟୟ ପଦ ମାନେ ହେଉଛି ଯାହାକି କେବେ ରୂପ ବଦଳେ ନାହିଁ, ଯେପରିକି ଏବଂ, କିନ୍ତୁ, ଅଥବା, ହେତୁ। ଏହି ପଦ ଗୁଡ଼ିକ ସବୁବେଳେ ଏକ ଭଳି ରହେ। ସେ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଅବ୍ୟୟ ପଦଟି କେଉଁଟି? ନା ଦେଖ, ରାମ, ରାମ ଏକ ବିଶେଷ୍ୟ ପଦ। ପୁଣି ସୁନ୍ଦର, ସୁନ୍ଦର କ'ଣ ନା ଏହା ଏକ ବିଶେଷଣ ପଦ। ଏଠି କିନ୍ତୁ କ'ଣ ନା କିନ୍ତୁ ଗୋଟେ ଅବ୍ୟୟ ପଦ। ଖାଏ ପୁଣି ଏଇଠି କ୍ରିୟା। ତାର ଠିକ୍ ଆନ୍ସରଟା କୋଉଟା ହେବ ନା ନିମ୍ନଲିଖିତ ମଧ୍ୟରୁ ଅବ୍ୟୟ ପଦଟି କେଉଁଟି? ନା କିନ୍ତୁ। ବୁଝିପାରିଲ? ଯାହାର କି କେବେ ବି ରୂପ ବଦଳିବ, କେବେ ବି ରୂପ ବଦଳେ ନାହିଁ। ବୁଝିପାରିଲ? ପୁଣି ନେକ୍ସଟ ଦେଲା, ରାମ ଏବଂ ଶ୍ୟାମ ସ୍କୁଲ ଗଲେ, ଏହି ବାକ୍ୟରେ ଅବ୍ୟୟ ପଦଟି ସେ କେଉଁଠି ପଚାରିଛି। ତ ଦେଖ, ଏଇଠି ରାମ କ'ଣ ନା ରାମ ଗୋଟେ ବ୍ୟକ୍ତିର ନାମ, ତ ଏଇଟା ବିଶେଷ୍ୟ ପଦ ଏବଂ ଏଇଟା ଅବ୍ୟୟ ପଦ। ପୁଣି ଶ୍ୟାମ ଗୋଟେ, ଏଇଟା ବି ଗୋଟେ ନାମ, ତ ବିଶେଷ୍ୟ ପଦ। ପୁଣି ଗଲେ କ'ଣ ନା ଗୋଟେ କାମରେ ଗଲେ, ତ ଏଇଟା ହେଲା ଗୋଟେ କାମକୁ ବୁଝାଏ, ତ ଏଇଟା କ୍ରିୟାପଦ। ତେଣୁ ସେ ପଚାରିଛି ଅବ୍ୟୟ ପଦଟି କେଉଁଟି ନା ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏବଂ ହେବ ଅବ୍ୟୟ ପଦ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବ୍ୟୟ ପଦର ଉଦାହରଣ? ନା ଦେଖ, କ'ଣ ନା ଯାହାର କି ରୂପ ପରିବର୍ତ୍ତନ ହୁଏ ନାହିଁ। ତ ଫୁଲ, ଏଇଠି କ'ଣ ନା ଫୁଲ ଗୋଟେ ବିଶେଷ୍ୟ ପଦ। ପୁଣି ଧୀରେ, ଏଇଠି କ'ଣ ନା ଗୋଟେ ଅବ୍ୟୟ ପଦ। ପୁଣି ପିଲାଟା, ଏଇଠି କ'ଣ ନା ଗୋଟେ ବିଶେଷ୍ୟ ପଦ। ଦୌଡ଼େଟା ହେଲା କ୍ରିୟା, ଯେହେତୁ ଦୌଡ଼େ ଗୋଟେ କାମକୁ ବୁଝାଏ, ତ ଏଇଟା ହେଲା କ୍ରିୟାପଦ। ତ ସେ ପଚାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବ୍ୟୟ ପଦର ଉଦାହରଣ? ନା ଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ବି, ଯାହାକି ଧୀରେ। ବୁଝିପାରିଲ? ଓଡ଼ିଆ ବ୍ୟାକରଣରେ ଏହି ପାଞ୍ଚଟି ପଦକୁ କେମିତି ମନେ ରଖିବେ ନା ବି ସ ବି କ୍ରିୟ, ଯାହାକି ବିରେ ବିଶେଷ୍ୟ, ସରେ ସର୍ବନାମ ପଦ, ପୁଣି ବିରେ ବିଶେଷଣ ପଦ, କ୍ରିରେ କ୍ରିୟାପଦ ଓ ଅରେ ଅବ୍ୟୟ ପଦ। ତ ଏହି ଟ୍ରିକ୍ଟା ସବୁଠାରୁ ଛୋଟ ଏବଂ ପରୀକ୍ଷା ପାଇଁ ମଧ୍ୟ ମନେ ରଖିବାକୁ ସହଜ ହେବ। ବୁଝିପାରିଲ? ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।